हेलो गाइस, जय जगन्नाथ। वेलकम वेलकम बैक टू माय चैनल। केମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ତ ମୋର ଗୋଟେ ଭିଡ଼ିଓ ଥିଲା ଯାହାକି ମାନେ ବିଗନର୍ସ ବାଲା ଭିଡ଼ିଓ। ମାନେ କ'ଣ ନା ମୋତେ ଜଣେ କମେଣ୍ଟ ବକ୍ସରେ ଜଣେଇଥିଲେ କି ଆପଣଙ୍କ ପାଖରେ କୋଉ କୋଉ ମେକଅପ୍ ସବୁ ଅଛି ସେଇଟା ଜଣେଇବା ପାଇଁ। ବଟ୍ ମୁଁ ଭାବିଥିଲି ସବୁତକ ମେକଅପ୍ ଜଣେଇବି, କିନ୍ତୁ ସମ୍ଭବପର ନୁହଁ। କେବେ ବି ଏତେ ସାରା ମେକଅପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକିନା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥିବ। ତା ସହିତ ଆପଣମାନେ ଏସବୁ ବି ଜଣେ ଜଣେ ଅଛନ୍ତି ଆଣିପାରିବେନି। ତା ସହିତ ତାକୁ ଭଲ ଲାଗିବ ନ ଭଲ ଲାଗିବ, ସେଥିପାଇଁ ମୁଁ କେବଳ ଆପଣମାନଙ୍କ ପାଇଁ ନେଇକି ଆସିଛି ବିଗିନର୍ସ ମେକଅପ୍ କିଟ୍। ବିଗିନର୍ସ ମେକଅପ୍ କିଟ୍ ମାନେ କ'ଣ ନା ମାତ୍ର 300 ଭିତରେ ଆପଣମାନେ ଏଇ ମେକଅପ୍ କିଟ୍ଟାକୁ ଆଫୋର୍ଡ କରିପାରିବେ। ଯୋଉମାନେ ନ କରୁଛନ୍ତି ତା ପାଇଁ ବି ମୁଁ ଗୋଟେ ମାନେ କ'ଣ ତା ବଦଳରେ କ'ଣ ୟୁଜ୍ କରିବେ ସେଟା ବି କହିବି, ସେଟା ବି ଟିପ୍ସ ଗୋଟେ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଗାଇସ୍, ଯୋଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି, କିଟ୍ ସେୟାର କରିବି, ଅଲରେଡ଼ି ମୁଁ ସବୁ ରଖିଦେଇଛି। ଆଉ ସବୁତକ ମୁଁ ରଖିଦେଇଛି ଜିନିଷ ଯୋଉଟାକି ଆପଣମାନଙ୍କ ପାଖରେ ଆଫୋର୍ଡେବଲ୍ ରହିପାରିବ। ତ ଫାର୍ଷ୍ଟଲି ଆପଣଙ୍କ ସ୍କିନ୍ କେୟାର ତ ନିହାତି ଭାବରେ ଜଣେଇ ଦେଇଛି। ସ୍କିନ୍ କେୟାର ନିହାତି ଭାବେ ସେଟିଏମ୍ କରିବେ, କ୍ଲିନଜର, ଟୋନର, ମଏଶ୍ଚରାଇଜର ଆପଣମାନେ କରିବେ। ତା ସହିତ ଫାର୍ଷ୍ଟଲି ଆମେ ମାନେ ମେକଅପ୍କୁ ଯିବା। ତ ମେକଅପ୍ ଯିବା ପୂର୍ବରୁ ଆପଣମାନେ ଫାର୍ଷ୍ଟଲି ଫେସ୍ ୱାଶ୍ କରିନେବେ, ତାପରେ ସିରମ୍ ୟୁଜ୍ କରିବେ, ତାପରେ ଫେସ୍ ୱାଶ୍ ଯେତେବେଳେ ଯିବେ ମେକଅପ୍କୁ ଯିବେ। ତ ମେକଅପ୍ରେ ଫାର୍ଷ୍ଟ ଆମେ କ'ଣ ୟୁଜ୍ କରୁ ନା ପ୍ରାଇମର ୟୁଜ୍ କରୁ। ତ ପ୍ରାଇମର ଏଠି ମୁଁ ନେଇଛି, ତ ଏଟା ହେଉଛି ମୋର ପ୍ରାଇମର ଯୋଉଟାକି ହେଉଛି ଇନସାଇଟ୍ ପ୍ରାଇମର। ଆପଣମାନେ ଚାହିଁଲେ ଆପଣମାନେ ଯଦି ଆପଣମାନେ ଇନସାଇଟ୍ ପ୍ରାଇମର ୟୁଜ୍ ନ କରିପାରିବେ, ଆପଣମାନେ ଆଲୋଭେରା ଜେଲ୍ ୟୁଜ୍ କରନ୍ତୁ। ଆପଣମାନଙ୍କର ପ୍ରାଇମର ଆମେ କ'ଣ ପାଇଁ ଲଗାଉ, କିଛି ଟାଇମ୍ ପାଇଁ ଷ୍ଟେ ରଖିବା ପାଇଁ ପ୍ରାଇମର ୟୁଜ୍ କରୁ। ଆଉ ଯଦି ଆପଣମାନଙ୍କ ପାଖରେ ଇନସାଇଟ୍ର ପ୍ରାଇମର ନଥିବ, ଆପଣମାନେ ଆଲୋଭେରା ଜେଲ୍ କିଛି ନା କିଛି ୟୁଜ୍ କରିପାରିବେ। ତ ବଟ୍ ଏଇଟା ଆମର ଅଛି ଇନସାଇଟ୍ର ପ୍ରାଇମର, ଯୋଉଟାର ପ୍ରାଇସ୍ ହେଉଛି ଲେଖିଛି 250, ବଟ୍ ମୋତେ 210-20 ଭିତରେ ମିଳିଯାଇଥିଲା, ବହୁତ ଆଫୋର୍ଡେବଲ୍। ତାପରେ ଯେ ଫାଉଣ୍ଡେସନ୍, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଯେତେବେଳେ ଫାଷ୍ଟ ମେକଅପ୍ ନେଉଛନ୍ତି କି ମେକଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଡାଇରେକ୍ଟଲି ଫାଉଣ୍ଡେସନ୍କୁ ଦେଇ ପଡ଼ନ୍ତୁନି। ଓକେ, ଫାର୍ଷ୍ଟଲି ଆପଣମାନେ ୟୁଜ୍ କରନ୍ତୁ କ'ଣ ନା ବିବି କ୍ରିମ୍ ନହେଲେ ସିସି କ୍ରିମ୍। ଯଦି ସିସି କ୍ରିମ୍ ୟୁଜ୍ କରୁଛନ୍ତି ବହୁତ, ଯଦି ବିବି କ୍ରିମ୍ ୟୁଜ୍ କରୁଛନ୍ତି ବହୁତ, ସିସି କ୍ରିମ୍ ୟୁଜ୍ କରନ୍ତୁ। ତ ଏହା ହେଉଛି ମୋର ଲାକ୍ମିର ସିସି କ୍ରିମ୍, ଯୋଉଟାକି ହେଉଛି ବହୁତ ହି ଆର ପ୍ରାଇସ୍ ହେଉଛି ସେମିତି କହିଦେଉଛି ଆ ପ୍ରାଇସ୍ କେତେ। ତ ଆର ପ୍ରାଇସ୍ 299, ବଟ୍ ମୋତେ ଅନଲାଇନରେ ବହୁତ କମ୍ ରଖିଥିଲା, 250 ଭିତରେ ମିଳିଯାଇଥିଲା। ମୋ ପାଖରେ ଦିଟା ଅଛି ଆର ସେଟ୍, ଯୋଉଟାକି ହେଉଛି 03 ବ୍ରୋଞ୍ଜ, ଆଉ ଗୋଟେ କ'ଣ ଅଛି। ତ ଆପଣମାନେ ଫାର୍ଷ୍ଟ ଏକୁ ୟୁଜ୍ କରନ୍ତୁ, ତାପରେ ୟୁଜ୍ କରିବେ ଯାହା ବି। ତ ତାପରେ ଆମେ ଯାହା କନସିଲରକୁ ଆପଣମାନେ ଚାହିଁଲେ କନସିଲର ୟୁଜ୍ କରିପାରିବେ, ନ ଚାହିଁଲେ ସେଇ ଫାଉଣ୍ଡେସନକୁ ବି କନସିଲର ଉପରେ ୟୁଜ୍ କରିପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଟିପ୍ସ ବି ଜଣାଇ ଦେଉଛି। ତ ଏଇଟା ହେଉଛି ଇନସାଇଟ୍ର, ଯୋଉଟାକି ହେଉଛି ଆପଣ ଲେଖା ହେଇଛି ଏଠି HD କନସିଲର। ମାନେ ଏଇଟା ବହୁତ ସୁନ୍ଦର କଭରେଜ ଦିଏ ମୋତେ, ବହୁତ ଆଫୋର୍ଡେବଲ୍। 250 ଅଣ୍ଡର 250 ପଳେଇ ଆସିବ। ଆପଣମାନେ ଚାହିଁଲେ ଆକୁ ଆଣିପାରିବେ, ନହେଲେ ନାହିଁ ଆପଣମାନଙ୍କର ପଡ଼ିଛି, ବଟ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତାପରେ ଆମେ ପାଉଡର ୟୁଜ୍ କରିବା, ମାନେ ଫେସ୍ ପାଉଡର କମ୍ପାକ୍ଟ, ଯୋଉଟାକି କମ୍ପାକ୍ଟ ମୁଁ ଏଠି ୟୁଜ୍ କରୁଛି ଫିଟ୍ମିର ମେବିଲାଇନ୍ ଫିଟ୍ମି ହଁ 15 ଏଟା ହେଉଛି। ଆଉ ଆର ସେଟ୍ ହେଉଛି ଇଭୋରି, ଆପଣମାନେ ଚାହିଁଲେ ଯୋଉ ବି ସେଟ୍ ୟୁଜ୍ କରିପାରିବେ। ତ ଆର ପ୍ରାଇସ୍ ହିଁ ଲେଖା ହେଇନି, ଜଣେ ପ୍ରାଇସ୍ ଏଠି କୋଉ ଲେଖା ହେଇନି। ଏଟା ବି ସେ 299 ଭିତରେ ପଳେଇ ଆସିବ। ଏଟା ବହୁତ ଆଫୋର୍ଡେବଲ୍। ଆପଣମାନେ ଚାହିଁଲେ ଆଉ କିଛି ବି ସେଟ୍ ନେଇକି ଆସିପାରିବେ। ଆଉ ଚାହିଁଲେ ଯଦି ଲୁଜ୍ ପାଉଡର ଆଣିବେ ଆହୁରି ଭଲ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଆଇ ଶ୍ୟାଡୋକୁ। ଆଇ ଶ୍ୟାଡୋ ଆପଣମାନେ ଏଇଟା ଆଇ ଶ୍ୟାଡୋ ଆଣିପାରିବେ। ଏଟା ଗୋଟେ ମୋ ପାଖରେ ଥିଲା ପୁରୁଣା ଆଇ ଶ୍ୟାଡୋ, ଯୋଉଟାକି ଏଟା ହେଉଛି ସବୁ କିଛି କଲର୍ ନାହିଁ, ବଟ୍ ମୋ ପାଖରେ ଆଉ ଗୋଟେ ବି ସେଟ୍ ଅଛି, ଯୋଉଟାକି ଆପଣମାନଙ୍କୁ ମୁଁ ଆଉ କିଛି ଭିଡ଼ିଓ ଦେଖେଇ ନେବି। ସେଇଥିରେ ମୋର ସବୁ କିଛି ହେଇଯାଏ, ମାନେ ଆଇବ୍ରୋ ହେଇଯାଏ, ଯଦି ଚାହିଁବେ କାଜଲ ବି ହେଇଯାଏ, ଆଉ ବ୍ଲସ୍ ବି ହେଇଯାଏ, ସବୁ ହେଇଯାଏ। ଆଉ ଏଇଟା ବି ଆପଣମାନେ ବ୍ଲସ୍ ସେଟ୍ ୟୁଜ୍ କରିପାରିବେ। ଏଇଟା ଗୋଟେ ବ୍ଲସ୍ ସେଟ୍ ଅଛି, ୟୁଜ୍ କରିପାରିବେ। ଆଉ ଏଠି ଆଇ ଶ୍ୟାଡୋ ୟୁଜ୍ କରିପାରିବେ। ଆମେ ବେସିକାଲି କୋଉ ଶ୍ୟାଡୋ ଲଗାଉ, ଏଇଟା ଲଗାଉ। ଓକେ, ଆଉ ଆର ଦେଖିବେ
ସ୍ୱାଚେସ୍ ଗୁଡ଼ା ଆଉ ଆର ବହୁତ ମାନେ କ'ଣ କହିବି ବହୁତ ସୁନ୍ଦର ଲାଗେ। ଦେଖିପାରୁଥିବେ ତ ବହୁତ ସୁନ୍ଦର ଭାବରେ ଏଇଟା ହେଇଯାଉଛି, ବହୁତ ସୁନ୍ଦର। ଆର ଆହୁରି ବହୁତ ସାରା ଅଛି ଯୋଉଟା କି ମତେ ବହୁତ ସୁନ୍ଦର ଲାଗେ। ଓକେ, ତ ଏଟାକୁ ଆପଣମାନେ ଆଣିପାରିବେ, ବ୍ଲସ୍ ସଜରେ ୟୁଜ୍ କରିପାରିବେ। ତାପରେ ଆପଣମାନଙ୍କୁ ମୁଁ ଜଣେଇ ଯାଉଛି କି ବ୍ରସ୍ ଉପରେ କିଛି ନା, ଯଦି ଟୋଟାଲ ବିଗନର୍ସ କିଟ୍ ଲଗାଉଛି ତ ବ୍ରସ୍ ସେଟ୍ ବି ଆପଣମାନଙ୍କୁ ଜଣେଇ ଦଉଛି। ତ ବ୍ରସ୍ ସେଟ୍ରେ ମୁଁ ଏଠି ମାତ୍ର 3ଟା ହିଁ ବ୍ରସ୍ ନେଇଛି ଯୋଉଟା କି ଆପଣମାନଙ୍କୁ ନିହାତି ଦରକାର। ତ ଏଇ 3ଟା ମୁଁ ବ୍ରସ୍ ଛାଦରୁ ଆଣିଛି, ତା ଭିତରୁ ହିଁ ଆଣିଛି ଖୋଜିକିନା। ଏଇଟା ଆପଣମାନେ ମାନେ ପାଉଡରଟାକୁ ମାନେ କ'ଣ ଝାଡ଼ି ପାରିବେ, ଏଇଟା ଆମେ ବ୍ଲସ୍ ଲଗେଇ ପାରିବେ, ହାଇଲାଇଟର ୟୁଜ୍ କରିପାରିବେ, ଆଉ ଏଇଟା ଆଇ ସାଡୋ ଲଗେଇ ପାରିବେ। ସେଥିପାଇଁ 3ଟା ହିଁ ମୁଁ ଆଣିଛି, ଅଧିକ କିଛି ଆଣିନି। ସୋ ତାପରେ ମୁଁ ବିୟୁଟି ବ୍ଲେଣ୍ଡର ଆଣିଛି। ଏଇଟା ମୁଁ ଏଇଟା ୟୁଜ୍ କରିଛି, ସେଥିପାଇଁ ଏମିତି ଦେଖାଯାଉଛି। ଆପଣମାନେ ଚାହିଁଲେ ଏଟାକୁ କୋଉଠୁ ଆଣିପାରିବେ, ଦୋକାନ ଫୋକାନରୁ, କାରଣ ଏଟା ଆର ପ୍ରାଇସ୍ 25ରୁ 30 ଟଙ୍କା ଭିତରେ ଗୋଟେ ନେଇଯାଉଛି। ଆଉ ବହୁତ ହି ବଢ଼ିଆ, ବହୁତ ଆଫୋର୍ଡେବଲ୍, ଆଉ ବହୁତ ଦିନ ପର୍ଯ୍ୟନ୍ତ ପଳେଇବ ଇଏ। ତା ସହିତ ଆପଣମାନଙ୍କୁ ସବୁ ସରିଲା, ବାସ୍ ଅଛି କାଜଲ ହରିଆ, ସେଟା ଆପଣମାନଙ୍କୁ ଜଣାଉଛି। ଗାଇସ୍, ଏଇଟା ହେଉଛି ଗୋଟେ ମୁଁ ଆଣିଥିଲି, ଏଇଟା ଅନଲାଇନରୁ ହାଫ୍ ଆଣ୍ଡ ହାଫ୍ ଆଇବ୍ରୋ ଆର୍ଟିଷ୍ଟଟା, ଏଟା ବହୁତ ହି ବଢ଼ିଆ, 001 ବ୍ଲାକ୍ଟା ଏଇଟା। ଆର ପ୍ରାଇସ୍ ବି ବହୁତ ହି 130 ଟଙ୍କା ମାତ୍ର ପ୍ରାଇସ୍। ଆପଣମାନେ ଆଣିପାରିବେ, ନହେଲେ ଆପଣମାନେ କୋଉ ଦୋକାନରୁ ବି ଆଣିପାରିବେ। ଆଉ ଏଟା ହେଉଛି ଲାକ୍ମିର, ଆପଣମାନେ ଦେଖିପାରୁଥିବେ। ଆଉ ଆର ପ୍ରାଇସ୍ ତ ଅଧିକା ଥିବ ମୁଁ ଜାଣିଛି, ବଟ୍ ଆପଣମାନେ 550 ଲେଖିଛି, ବଟ୍ ଜମା 550 ନୁହେଁ, ଟିକେ କମ୍ ଆସିଥିବ। ଦେଖିପାରୁଥିବେ, ବହୁତ ସ୍ୱାଚେସ୍ ଗୁଡ଼ା ବହୁତ ବଢ଼ିଆ। ସୋ ସେଥିଲାଗି ଆପଣମାନେ କମ୍ ବାଲା ବି ଆଣିପାରିବେ। ତ ମୋ ପାଖରେ ଅଛି 50 ଟଙ୍କିଆ, ସେଟା ବି ଦେଖଉଛି। ଏଇଟା 50 ଟଙ୍କିଆ ଆଇବ୍ରୋ, ଯୋଉଟା କି ମୁଁ ଆକୁ ପାର୍ଲର ଉପରୁ ଆଣିଥିଲି। ଆରେ ବାବା, ଫାଟି ଯାଇଛି ଗୋଟେ। এইটা একটু শুকি জাকি আসলানি তো ଏମିତି ଏଇଟା ସ୍ୱାଚେସ୍ ଆର ବି ବହୁତ ବଢ଼ିଆ ଲାଗେ ମତେ। ତ ତାପରେ କାଜଲ, ଏଇଟା 50-60 ଟଙ୍କା ଭିତରେ ମାନେ ନେଉଥିବ, ଆପଣମାନେ ଚାହିଁଲେ ଆଣିପାରିବେ, ବହୁତ ବଢ଼ିଆ ଗୁଡ଼ା। ଆଉ ତାପରେ ମସ୍କାରା ୟୁଜ୍ କରିପାରିବେ। ମସ୍କାରା ହେଉଛି ଏଇଟା ହେଉଛି ବେବିଲିନ୍ର, ସେଇ 300 ଭିତରେ ପଳେଇ ଆସିବ କି 400 ଭିତରେ ପଳେଇ ଆସିବ। ଆଉ କ'ଣ, ହଁ ତାପରେ ଲିପଷ୍ଟିକ୍ ଦେଖଉଛି। ତ ମୁଁ ଏବେ ନୂଆ ନୂଆ ଲିପଷ୍ଟିକ୍ ଆଣିଛି, ସେଟା ବି ଆପଣମାନଙ୍କୁ ଦେଖେଇ ଦେଉଛି କୋଉ ଲିପଷ୍ଟିକ୍ ମୁଁ ଆଣିଛି। ତ ମୁଁ ମାଇଗ୍ଲାମରୁ ଆଣିଥିଲି ଲିପଷ୍ଟିକ୍, এই 3ଟା ସେଟ୍। ଏଇ ଯୋଉଟା ମୁଁ ୟୁଜ୍ କରିଛି ଏଇଟା ହେଉଛି ସେଇ ସେଟ୍ଟା, ତାର ନାଁ ହେଉଛି ସବ୍ ମାରିନିଂ। ଏଟା 375 ଟଙ୍କାର ଦାମ। এটা হচ্ছে রেড কলর, কারণ ମୋ ପାଖରେ ରେଡ୍ କଲର୍ ନଥିଲା। ଏଠି ସ୍ୱାଚେସ୍ ଗୁଡ଼ା ଅଛି, ଦେଖିପାରୁଥିବେ। ଆଉ ଆର ନାଁ ହେଉଛି ଫାୟାର, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆର ପ୍ରାଇସ୍ 375। ହଁ, 370, 3ଟା 375। ଆଉ ଏଟା ହେଉଛି ଦେଖିପାରୁଥିବେ, ଏଇଟା ହିଁ ମତେ ବହୁତ ବଢ଼ିଆ ଲାଗୁଛି। ଆଉ ଆର ହେଉଛି ଓକେ ବୁମର, ଆର ସେଟ୍ ହେଉଛି ଆପଣମାନେ ଆଣିପାରିବେ। ଆଉ ଆର ହେଇ ମୁଁ ଏଠି ସ୍ୱାଚେସ୍ ଦେଇଛି, ଏଇଟା ବହୁତ ବଢ଼ିଆ ଲିପଷ୍ଟିକ୍, ଯୋଉଟା କି ଆପଣମାନେ ଆଣିପାରିବେ ମାଇଗ୍ଲାମରୁ। ମତେ ବହୁତ ବଢ଼ିଆ ଲାଗିଛି 3ଟାଙ୍କ ସେଟ୍। ଆଉ ବାସ୍ ହେଇଗଲା ଆଜିର ବିଗିନର୍ସ ମେକଅପ୍ କିଟ୍। ଆପଣମାନେ ଚାହିଁଲେ ଆଣିପାରିବେ, ନ ବି ଆଣିପାରିବେ। ତା ସହିତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖଉଛି, এটা ହେଉଛି ଡୁଓ ଇନସାଇଟର ଷ୍ଟିକ୍ ଗୋଟେ, ଯାହାକି ଗୋଟେ ସାଇଡ୍ରେ ଆର କଣ୍ଟ୍ରୋଲ ଅଛି, ଆଉ ଗୋଟେ ସାଇଡ୍ରେ ଆର ହାଇଲାଇଟର ଅଛି। ଆଉ ହାଇଲାଇଟର ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ହାଇଲାଇଟର, କ'ଣ କହିବି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖିପାରୁଥିବେ, କେତେ ହାଇଲାଇଟ୍ ଦଉଛି, କେତେ ସୁନ୍ଦର ଲାଗୁଛି ଫେସକୁ। ବଢ଼ିଆ ଲାଗୁଛି, ମତେ ବଢ଼ିଆ ଲାଗେ ଏଇଟା। ଆପଣମାନେ ଚାହିଁଲେ ଆକୁ ଆଣିପାରିବେ, ନ ବି ଆଣିପାରିବେ, ଆପଣମାନଙ୍କ ମର୍ଜି। ବାସ୍ ଦ୍ୟାଟ୍ସ ଇଟ୍। ଆଜି ଥିଲା ଏତିକି ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ରାତି ଲେଟ୍ ହେଲାଣି, ମୁଁ ଆପଣମାନଙ୍କ ଭିଡ଼ିଓ ବନଉଛି, ଯାଉଛି ଟିକେ ଶୋଇବି, ନିଦ ବହୁତ ଲାଗିଲାଣି। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ବି ମାନେ ଇନଫର୍ମେଟିଭ୍ ହେଇଥାଏ ତ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଯଦି କିଛି ବି ଆପଣମାନଙ୍କୁ ଜାଣିବାର ଅଛି ମୋ ବିଷୟରେ,
ସେଟା ବି ଜଣେଇବେ, କ୍ୱେଶ୍ଚିନ୍ ପଚାରି ପାରିବେ, ମୁଁ ଆପଣମାନଙ୍କୁ ଆନ୍ସର ଦେବି। ସୋ ଯାଆନ୍ତୁ। ଆଉ ଆଜିର ଭିଡ଼ିଓ ମୁଁ ଏତିକି ରଖୁଛି। ଆଉ ଆପଣମାନେ ପ୍ଲିଜ୍ ଦୟାକରି ଜଲ୍ଦି ଜଲ୍ଦି ମୋର 1K ସବସ୍କ୍ରାଇବ୍ କରିଦିଅନ୍ତୁ। 1K ସବସ୍କ୍ରାଇବର କରିଦିଅନ୍ତୁ, କାହିଁକିନା ମୁଁ ବହୁତ ହି ଆପଣମାନଙ୍କ ପ୍ରତି କୃତଜ୍ଞ ରହିବି। କାହିଁକିନା ମୁଁ ବହୁତ ହି ज़्यादा ଟିକେ ମାନେ ୟୁଟ୍ୟୁବ୍ ଲାଇଭ୍ରେ କଷ୍ଟ କରିଛି, ଯାହାକି ମୁଁ ଆପଣମାନଙ୍କୁ ଜଣେଇବି, ବଟ୍ ଏବେ ନୁହଁ। ଟାଇମ୍ ଆସୁଛି ଆପଣମାନଙ୍କୁ ଜଣେଇବି କ'ଣ କଷ୍ଟ କରୁଛି କ'ଣ ନାହିଁ। ସୋ ଆଜି ଭିଡ଼ିଓ ଏତିକି ରହିଲା। ବାଏ ବାଏ, ଟେକ୍ କେୟାର, ଲଟ୍ସ ଅଫ୍ ଲଭ୍, ବାଏ।